ବାଙ୍କୀ ଥାନା ତାଳବସ୍ତ ଗାଁରେ 15 ଦିନ ଶିଶୁପୁତ୍ରକୁ ମାଙ୍କଡ଼ ଟେକି ନେବା ଘଟଣା ଏବେ ନୂଆ ମୋଡ଼ ନେଇଛି। 24 ଘଣ୍ଟାର ଖୋଜ ପରେ ଶେଷରେ କୂଅରୁ ମିଳିଥିଲା ଶିଶୁପୁତ୍ରର ମୃତଦେହ। ମାଙ୍କଡ଼ ନା ମଣିଷ, କୂଅରେ କିଏ ପକାଇଲା ଶିଶୁପୁତ୍ରକୁ? ପୋଷ୍ଟମର୍ଟମ ରିପୋର୍ଟ ପରେ ଡାକ୍ତର କହୁଛନ୍ତି ମାଙ୍କଡ଼ ନେଲା ଭଳି ଶିଶୁପୁତ୍ର ଦେହରେ ନାହିଁ କୌଣସି ଚିହ୍ନ। ତେବେ କିଭଳି ପରିବାର ଲୋକେ କହୁଛନ୍ତି ଶୋଇଥିବା ଅବସ୍ଥାରେ ଶିଶୁପୁତ୍ରକୁ ଟେକି ନେଲା ମାଙ୍କଡ଼। ଘର ବାରଣ୍ଡାରେ ଶିଶୁପୁତ୍ରଙ୍କ ସହ ଶୋଇଥିଲେ ବାପା। ମାଙ୍କଡ଼ ନେବା ବେଳେ କେମିତି ସେ ଜାଣିପାରିନଥିଲେ। ଯଦି ମାଙ୍କଡ଼ ଶିଶୁପୁତ୍ରକୁ ନେଲା ତେବେ ସେ ଯେଉଁ ଦିଗକୁ ଯାଇଥିଲା ସେ ଦିଗରେ କ'ଣ ପାଇଁ ଖୋଜ ହେଲାନି? ପୂର୍ବରୁ ମଧ୍ୟ କୂଅକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଗାଁ ଲୋକଙ୍କ ସହ ପରିବାର ଲୋକେ, ହେଲେ ଶିଶୁପୁତ୍ରର କୌଣସି ଖୋଜ ଖବର ନଥିଲା। ମାଙ୍କଡ଼କୁ ଖୋଜିବା ପାଇଁ ବନ ବିଭାଗର 40 ଜଣିଆ ଟିମ୍ ଲାଗିଥିଲେ ଉଦ୍ଧାର କାର୍ଯ୍ୟରେ, ହେଲେ ନା ମାଙ୍କଡ଼ ନା ଶିଶୁପୁତ୍ର, କାହାର ବି ଟେର୍ ପାଇନଥିଲା ବନ ବିଭାଗ। ଗାଁ ଲୋକେ ମଧ୍ୟ ବନ ବିଭାଗର ଉଦ୍ଧାର କାର୍ଯ୍ୟରେ ସାଥ ଦେଇଥିଲେ। ରାତି ହୋଇଯିବାରୁ ସର୍ଚ୍ଚ ଅପରେସନ୍ ବନ୍ଦ କରିଦେଇଥିଲା ବନ ବିଭାଗ। ହେଲେ 24 ଘଣ୍ଟା ପରେ ଅର୍ଥାତ୍ ରବିବାର ସକାଳେ ପଡ଼ିଶା ଘର କୂଅରୁ ମିଳିଥିଲା 15 ଦିନ ଶିଶୁପୁତ୍ରର ମୃତଦେହ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ଉଠିଛି ଅନେକ ପ୍ରଶ୍ନ। ମାଙ୍କଡ଼ ନେବା ବେଳେ ଘର ଲୋକେ ଜାଣିପାରିଲେନି କେମିତି? ବାପାଙ୍କ ପାଖରେ ଶୋଇଥିବା ଶିଶୁପୁତ୍ର ପାଖକୁ ମାଙ୍କଡ଼ ଆସିଲା କେମିତି? ମାଙ୍କଡ଼ ଜାଲ ମଶାରୀକୁ ଦେଖି ଭୟ କରନ୍ତି, ତେବେ ମଶାରୀ ଭିତରୁ ଶିଶୁପୁତ୍ରକୁ କିଭଳି ଟେକି ନେଲା ମାଙ୍କଡ଼? ଶିଶୁପୁତ୍ରକୁ ନେବା ପରେ ମଶାରୀ ଓଲଟିଲାନି କେମିତି? ମାଙ୍କଡ଼ ନେବା ବେଳେ କ'ଣ ଶିଶୁପୁତ୍ରଟି କାନ୍ଦି ନଥିଲା କି? ପାଖରେ ଶୋଇଥିବା ବାପା କ'ଣ ଏସବୁ ଭିତରେ କିଛି ଜାଣିପାରିନଥିଲେ? ମାଙ୍କଡ଼ କ'ଣ ଶିଶୁପୁତ୍ରକୁ ନେବା ପାଇଁ ପୂର୍ବରୁ ତାଲିମ ନେଇଥିଲା କି? ମଶାରୀ ଟେକି ଗୋଟିଏ 15 ଦିନର ଶିଶୁପୁତ୍ରକୁ ଟେକି ନେବା ମାଙ୍କଡ଼ କ୍ଷେତ୍ରରେ କଷ୍ଟକର। ମାଙ୍କଡ଼ ନା ମଣିଷ, କିଏ ସେ କୋମଳମତୀ ଶିଶୁପୁତ୍ରର ହତ୍ୟାକାରୀ? ହତ୍ୟା ପଛରେ ମାଙ୍କଡ଼ ନା ମଣିଷର ହାତ ରହିଛି? ଘଟଣାର ତଦନ୍ତ ହେଲେ ପୁରା ସତ୍ୟ ପଦାକୁ ଆସିବ, କିଏ କହୁଛି ସତ ଆଉ କିଏ କହୁଛି ମିଛ। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।